ଓମ୍ ଗଣ ଗଣପତାୟ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଅଗ୍ରପୂଜ୍ୟାୟ ନମଃ, ଘଟ ବିନାୟକ ନମଃ, ବିଘ୍ନ ବିନାଶକ ନମଃ। ସାଙ୍ଗମାନେ, ଗଣେଶ ଯିଏକି ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଅଗ୍ରପୂଜ୍ୟ ଅଟନ୍ତି ଓ ସବୁ ପୂଜାରେ ଆଗ ପୂଜା ପାଇଥାନ୍ତି, ତାଙ୍କ ବିନା କୌଣସି ପୂଜା ସଫଳ ହୁଏ ନାହିଁ। ତେବେ ତାଙ୍କର ପାଞ୍ଚଟି ପ୍ରାର୍ଥନାକୁ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ତେବେ ତାଙ୍କର ପାଞ୍ଚଟି ପ୍ରାର୍ଥନା ପୂର୍ବରୁ ମୁଁ ଗଣେଶଙ୍କର ଗାୟତ୍ରୀକି ଆପଣମାନଙ୍କ ସହିତ ସେୟାର କରିବି। ତେବେ ତାଙ୍କର ଗାୟତ୍ରୀଟି ହେଉଛି: ଓମ୍ ଏକଦନ୍ତାୟ ବିଦ୍ମହେ, ବକ୍ରତୁଣ୍ଡାୟ ଧୀମହି, ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଏହା ହେଉଛି ଗଣେଶଙ୍କର ଗାୟତ୍ରୀ, ଯାହା ଗଣେଶଙ୍କର ଅତିଶୟ ପ୍ରିୟ ଅଟେ। ଏହା ଛଡ଼ା ଗଣେଶଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଗଣ ଗଣପତାୟ ନମୋ। ତେବେ ଗଣେଶଙ୍କର ପ୍ରଥମ ପ୍ରାର୍ଥନାଟି ସ୍କ୍ରିନରେ ଆସିସାରିଛି। ଏବେ ଗଣେଶଙ୍କର ଦ୍ୱିତୀୟ ପ୍ରାର୍ଥନାଟି, ଏହି ପ୍ରାର୍ଥନାକୁ ମୁଁ ଆପଣମାନଙ୍କ ସହ ସେୟାର କଲି। ଏବେ ଆମେ ଗଣେଶଙ୍କର ତୃତୀୟ ଏବଂ ଚତୁର୍ଥ ପ୍ରାର୍ଥନାଟି ଦେଖିବା। ଏହା ହେଉଛି ଗଣେଶଙ୍କର ତୃତୀୟ ପ୍ରାର୍ଥନା, ଯାହା ଗଣେଶଙ୍କର ଅତିଶୟ ପ୍ରିୟ। ଏବେ ଗଣେଶଙ୍କର ଚତୁର୍ଥ ପ୍ରାର୍ଥନାଟି ଆପଣଙ୍କ ସ୍କ୍ରିନରେ ଶୋ କରୁଅଛି। ଗଣେଶଙ୍କର ପଞ୍ଚମ ପ୍ରାର୍ଥନାଟି ଏହା ଅଟେ। ଏହା ଗଣେଶଙ୍କର ଅତି ପ୍ରିୟ ଅଟେ। ଏହି ପ୍ରାର୍ଥନା ଗୁଡ଼ିକ ଗଣେଶଙ୍କର ଅତିଶୟ ପ୍ରିୟ। ଏହି ପ୍ରାର୍ଥନା ନିତ୍ୟ ପ୍ରାର୍ଥନା କଲେ ଗଣେଶ ପ୍ରସନ୍ନ ହୋଇଥାନ୍ତି ଓ ବରବୁଦ୍ଧି ପ୍ରଦାନ କରିଥାନ୍ତି। ଆଜିର ଭିଡ଼ିଓ ଗଣେଶଙ୍କ ପାଇଁ ଥିଲା ଓ ଗଣେଶଙ୍କର ପାଞ୍ଚଟି ମନ୍ତ୍ର ସହିତ ଗଣେଶଙ୍କର ଗାୟତ୍ରୀ ମୁଁ ଆପଣମାନଙ୍କ ସହ ସେୟାର କଲି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଗବାନଙ୍କର ଏହିପରି କିଛି ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବେ। ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଓମ୍ ଗଣ ଗଣପତାୟ ନମୋ ଓ ଜୟ ଜଗନ୍ନାଥ।